जिज्ञासार दिग्दिगंत मनोज दास प्रश्नोत्तर धर्मर विस्मृत उच्च आध्यात्मिकता मु पाठ करुछि समीर रंजन दास। प्रश्न, धर्म एवं आध्यात्मिकता भितरे संपर्क कौन? श्रीजुक्त मनोज दास उत्तर, प्रथमे आध्यात्मिकता कथा, आम मन एवं प्राण तथा ए दुई विभवर नानादि गुण यथा बुद्धि विवेक धी विद्या ज्ञान आवेग प्रवेग उच्चाभिलाष दया करुणा त्यागशीलता और अन्यान्य आदर्श अतिक्रम करी आहुरी गभीररे विद्यमान आमर आत्मा ताहा एक अपरिसीम वास्तवता। उपरोक्त समस्त गुणर आधार हेबा सत्वे पुणी प्रकृत आनंद प्रज्ञा अमरता बोधर अधिकारी भावरे सगुण मध्य अर्थात से मुक्त गुण बा निर्गुणर संज्ञार ऊर्ध्वरे ताहा ही आमर यथार्थ सत्ता, ताहा ही हेब आम पुनर्जन्मर आधार। एमंत जेऊ आत्मा ताहार संधानरे व्रती अथवा ताहार डाकरे आंदोलित जणे व्यक्ति आध्यात्मिक पथर यात्री, से साधारण अर्थरे धार्मिक होई न पारे। धर्मानुमोदित नीति नियम अनेक समयरे बंधन, आध्यात्मिक पथर पथिक से बंधन स्वीकार करे ना, किंतु से सत्यर संधानी, जीवनर तात्पर्य और लक्ष्य जानिबा दिगरे अदमित तार आग्रह। बहुव्याप्त अधिकांश धर्मर भित्ति आध्यात्मिकता, तत्कालीन सामाजिक श्रृंखलारु मुक्तिर संधान से भली भित्तिर अन्यतम उपादान होइथै पारे। धर्मटीर सूत्रपात साधारणतः जणे असामान्य व्यक्तिंकर आध्यात्मिक अभिज्ञतारु संभव होइथै, जथा बौद्ध ख्रीष्ट धर्म ओ इस्लाम। जैन धर्मर इतिहास स्वीकृत प्रवर्तक महावीर हेले मध्य से तांको पूर्ववर्ती 23 जन तीर्थंकरंक उत्तराधिकारी। हिब्रू इहुदी धर्म मतर उच्च जणे नुहंती, आब्राहम आइजाक ओ जाकपुंक भली एकाधिक व्यक्तित्व। आज जहाँ हिंदू धर्म भावरे विदित ताहार उच्च भावरे कौनसी एक बा एकाधिक व्यक्तिंकु चिन्हित कराजिबा संभवपर नुहे। एहार आदि दिग्बलय व्याप्त एक संधान स्पृहरे पर्यवसित। जदि वेदकु ही ए धर्मर उषालोकर दलिल भूली धरि निया जाए, तेबे एहार भित्ति स्थापन करिछन्ति ऋषि भावरे विदित एक आध्यात्मिक गोष्ठी। सेमानंक सह तुलनीय कौनसी गोष्ठीर दृष्टांत विश्व सभ्यतार इतिहासरे अन्य कौनसी भूखंडरे देखिबाकु मिले नाही। प्राचीन भारतर राजनीति थारु सामाजिक व्यवस्था पर्यंत, साहित्य ठूं चिकित्सा विज्ञान पर्यंत समस्त श्रृंखला एही माने प्रवर्तन करिथिले। एही अनन्य गोष्ठी सृजित परंपरा अनुसारे बहुधारे प्रवाहित होइपरे मनीषर अन्वेषण, जेहेतु वैचित्र्य ही ए सृष्टिर चरित्र। एपरिकि कौनसी श्रृंखला न मानि बरं सबुकु हेय ज्ञान करि मध्य सत्यर अन्वेषणरत अवधूत संप्रदाय प्राचीन भारतीय धर्म समाजरे ससम्मान स्थान अधिकार करुथिले। आज हिंदू धर्म भावरे नामित एही अनबद्य परंपरा को प्राज्ञ माने सनातन धर्म भावरे नामित करंती। इतिहासर प्राथमिक छात्र माननकु भी जणा जे हिंदू शब्द चालू हेला बहु परे। ए भूखंड को ग्रीक ओ आरब माननक प्रवेश अंते। सनातन धर्मर तत्व तथा प्रयोग विधि क्रमागत भावे विस्तारित होई चलिला।
ପ୍ରଥମତଃ ରାମ ଓ କୃଷ୍ଣଙ୍କ ଭଳି ଅବତାର ଆବିର୍ଭୂତ ହୋଇ ସେମାନଙ୍କ କୀର୍ତ୍ତିର ଦୃଷ୍ଟାନ୍ତ ରଖିବା ଯୋଗୁଁ ଅର୍ଥାତ୍ ଅନନ୍ତ ମହାଚେତନା ଭିତରୁ ମାନବ ଚେତନା ଭିତରକୁ ଏକ ନୂତନ ଐଶ୍ୱର୍ଯ୍ୟର ଅବତରଣ ଘଟି ଏବଂ ଦ୍ୱିତୀୟରେ ମହାନ ସନ୍ଥ ଯୋଗୀ ଓ ଦାର୍ଶନିକ ବୃନ୍ଦ ସେମାନଙ୍କର ବିବିଧ ଆଧ୍ୟାତ୍ମିକ ଅଭିଜ୍ଞତା ପରିବେଷଣ କରିଚାଲିବା ଯୋଗୁଁ ସବୁ ଠିକ୍ ଚାଲିଥିଲା ବୋଲି ମନେ ହେବ, କିନ୍ତୁ ଦୁର୍ଭାଗ୍ୟକୁ ତାହା ନୁହେଁ। ଆହୁରି ଗୋଟାଏ ନିର୍ମମ ସତ୍ୟ ମନେ ରଖିବାକୁ ହେବ, ସାମୂହିକ ସ୍ତରରେ ମଣିଷର ଚେତନା ସମ୍ପୂର୍ଣ୍ଣ ଗାଢ଼ ଅଜ୍ଞାନ ସ୍ତରରୁ ଅତୀବ ମନ୍ଥର ଗତିରେ ଅଗ୍ରସର ହେଉଛି। ଅଜ୍ଞାନର ଏକ ଭୟାବହ ଅବଦାନ ହେଲା ଅହଂ। ସାମୂହିକ ଚେତନାକୁ ଅଗ୍ରସର କରାଇବାକୁ ପ୍ରୟାସ କରୁଥିବା ଯେକୌଣସି ସତ୍ୟକୁ ସେ ଦୁଇ ଅପଶକ୍ତି ଅଜ୍ଞାନ ଓ ଅହଂ ବିକଳ ଓ ବିକୃତ କରିଚାଲିଥାନ୍ତି। ଧାର୍ମିକ ଶୃଙ୍ଖଳା ନାମରେ ନ୍ୟସ୍ତ ସ୍ୱାର୍ଥମାନେ ସମାଜରେ ଅସଂଖ୍ୟ କୁସଂସ୍କାର ପ୍ରବର୍ତ୍ତନ କଲେ। ଦୃଷ୍ଟାନ୍ତ ରୂପେ ବିଚାର କରନ୍ତୁ, କାହିଁ ସ୍ୱଧର୍ମ ଅନୁସାରେ କର୍ମଧାରା ବାଛି ନେବା ନିମନ୍ତେ ମନସ୍ତାତ୍ତ୍ୱିକ ଚାରିବର୍ଣ୍ଣର ପ୍ରବର୍ତ୍ତନ ଏବଂ କାହିଁ ଜାତିପଥା ପର୍ଯ୍ୟାୟକୁ ତାର ଅଧଃ ପତନ। ଅହଂର କରାମତି ଆଗରେ ମଣିଷ କେତେ ବୁଦ୍ଧୁସୁଲଭ ଆଚରଣ ନ କରେ। ଦୃଷ୍ଟାନ୍ତ ରୂପେ ରଖୁଛି ଏକ ମାମୁଲି ବିବରଣୀ। ଦିନକର ସନ୍ଧ୍ୟାରେ ଦଳେ ତଥାକଥିତ ଉଚ୍ଚବର୍ଗର ନରନାରୀ ଏକତାବଦ୍ଧ ଭାବେ ଦଳେ ତଥାକଥିତ ନିମ୍ନବର୍ଗର ଏକତାବଦ୍ଧ ନରନାରୀଙ୍କ ସହ ପ୍ରାୟ ଶାରୀରିକ ସଂଘର୍ଷରେ ମତ ହେବାର ପରଦିନ ଦେଖାଯାଇଥିଲା ଭିନ୍ନ ଏକ ଦୃଶ୍ୟ। ଏକତାବଦ୍ଧ ଉଚ୍ଚବର୍ଗ ଭିତରେ ସଂଘର୍ଷ, ଯେହେତୁ ତାଙ୍କ ଭିତରେ ଥିବା ଉଚ୍ଚତର ଉପଗୋଷ୍ଠୀ ଅନୁଚ୍ଚ ଉପଗୋଷ୍ଠୀକୁ କୌଣସି କାରଣରୁ ଆକ୍ଷେପ କଲେ ଏବଂ ପ୍ରାୟ ଏକ ହିଁ ସମୟରେ ନିମ୍ନବର୍ଗର ଅନ୍ତର୍ଗତ ଯତ୍କିଞ୍ଚିତ୍ ଉଚ୍ଚ ନୀଚ ପାର୍ଥକ୍ୟ ଥିବା ଦୁଇ ଗୋଷ୍ଠୀ ଭିତରେ ଏକ ହିଁ କାରଣରୁ ଦଙ୍ଗା ହୋଇଗଲା। ଉଭୟ ଗୋଷ୍ଠୀର ସେ ଆସ୍ଫାଳନ, ସେ ଚିତ୍କାର ଥିଲା ଅଜ୍ଞାନର ପୁରୋଧା ଯେଉଁ ଅଦୃଶ୍ୟ ଅପଦେବତା, ତାହାରି ଅନୁଚ୍ଚାରିତ ଅଟହସ୍ୟର ଉଚ୍ଚାରିତ ସଂସ୍କରଣ। ପୁଣି ସମସ୍ତ ପ୍ରଧାନ ଧର୍ମମତ ଏକ ହିଁ ମହତ୍ତମ ସତ୍ୟର ଭିନ୍ନ ଭିନ୍ନ ଦିଗ ଦର୍ଶାଉଥିବା ସ୍ଥଳେ ଅହଂ ସେମାନଙ୍କ ଭିତରେ ସୃଷ୍ଟି କରି ଆସିଛି ଅସଂଖ୍ୟ ଅଯଥା ବାଦ ବିସମ୍ବାଦ। ଧର୍ମର ଦ୍ୱାହି ଦେଇ ଅଜ୍ଞାନ ଏବଂ ଅହଂ ଇତିହାସରେ ଯେତେ ହତ୍ୟାକାଣ୍ଡ ଓ ଦେଶ ବିଭାଜନ ଭଳି ବିଭୀଷିକା ଭିଆଇଛି, ରାଜନୈତିକ ବା ସାମ୍ରାଜ୍ୟବାଦୀ ଯୁଦ୍ଧଜନିତ ହତ୍ୟା ଓ ଅତ୍ୟାଚାରଠାରୁ ତାହା ଅଧିକ। ପୁଣି ଧର୍ମ ନାମରେ ସାଂସ୍କୃତିକ ଅନାଚାର କମ୍ ହୋଇନାହିଁ। ସହସ୍ର ଦୃଷ୍ଟାନ୍ତ ଭିତରୁ ମାତ୍ର ଗୋଟିକର ଉଲ୍ଲେଖ କରୁଛି। ବାଲ୍ମୀକିଙ୍କ ରାମାୟଣରେ କେହି ଜଣେ ପରବର୍ତ୍ତୀ କବି ଯୋଗ କଲେ ଉତ୍ତରକାଣ୍ଡ। ଅଜ୍ଞାନ ମଣିଷ ତା ବିବେକ ବୁଦ୍ଧି ବହିର୍ଭୂତ ମହତ୍ ଚରିତ୍ରର ଆକଳନ କରିବାକୁ ଯାଇ ଯେଉଁ ବିଭ୍ରାଟ ଉପୁଜାଇଥାଏ, ଦିବ୍ୟାତ୍ମା ସୀତାଙ୍କ ପାତାଳ ପ୍ରବେଶ ଉପାଖ୍ୟାନ ସୃଜି ମୂଳ ମହାକାବ୍ୟ ଉପରେ ଆରୋପିତ ସେ କାଣ୍ଡ ମାନୁଷୀ ମୂଢ଼ତା ପ୍ରତି କରିଛି ଏକ ଚମତ୍କାର ବିଦ୍ରୁପ। କିନ୍ତୁ କେହି ଜଣେ ପଣ୍ଡିତ କବି ଆହୁରି ପରେ ସେଥିରେ ଭର୍ତ୍ତି କରିଦେଲେ ଏକ ଉଦ୍ଭଟ ଉପାଖ୍ୟାନ। ଶୂଦ୍ର ହେବା ସତ୍ତ୍ୱେ ଶମ୍ଭୁକ ନାମକ ବ୍ୟକ୍ତି ବେଦାଧ୍ୟୟନ ଭଳି ଅନଧିକାର କର୍ମ କରିଥିବା ଯୋଗୁଁ ସ୍ୱୟଂ ରାମଙ୍କ ହାତରେ ନିହତ ହେବା କଥା। ହାଏ ବାଲ୍ମୀକିଙ୍କ ରାମ! ଏ କବି ଜଣଙ୍କର ମନେ ନଥିଲା ଯେ ବେଦର ଲିପିକାର ଋଷିବର୍ଗ କୌଣସି ଜାତି ପ୍ରଜାତିର ଅନ୍ତର୍ଭୁକ୍ତ ନଥିଲେ। ଜାତି ସଂସ୍କାରର ପ୍ରବର୍ତ୍ତନ ପରେ ଆମେ ଦେଖୁ ମହାନ ଋଷିମାନେ ଅନ୍ତତଃ ଅଧିକାଂଶ ବ୍ରାହ୍ମଣ ନଥିଲେ। ଏ ପ୍ରସଙ୍ଗରେ ମନେ ପଡ଼ୁଛି ଅଳ୍ପ କିଛି ବର୍ଷ ତଳେ ବାଲି ଦ୍ୱୀପରୁ କେତେଜଣ ହିନ୍ଦୁ ବହୁ ଆଶା କରି ଶ୍ରୀଜଗନ୍ନାଥ ଦର୍ଶନ ନିମନ୍ତେ ପୁରୀ ଆସିଥିଲେ।
କିନ୍ତୁ ନିଜ ଗୋତ୍ର ନ କହିପାରିବାରୁ ପ୍ରବେଶାଧିକାର ନ ପାଇ ମ୍ରିୟମାଣ ଭାବରେ ଫେରିଗଲେ। ଆଜି ଯଦି ବୈଦିକ ଯୁଗର ଦଳେ ଋଷି ଆସି ମନ୍ଦିରକୁ ପ୍ରବେଶ ନିମନ୍ତେ ଅନୁମତି ମାଗନ୍ତେ ତେବେ ସେମାନେ ଉପହସିତ ହୁଅନ୍ତେ, କାରଣ ସେମାନେ ଗୋତ୍ରହୀନ। ଆମେ ଭୁଲି ଯାଇଛୁ ଯେ ମୁଖ୍ୟତଃ ସେମାନଙ୍କ ଦିବ୍ୟ ସ୍ମୃତି ଧାରାବାହିକ ସଞ୍ଜୀବିତ ରଖିବା ନିମନ୍ତେ ଗୋତ୍ର ସେମାନଙ୍କ ନାମ ହିଁ ବହନ କରେ। କୃତ୍ରିମ ନୀତି ନିୟମର ସାମାଜିକ ଭାର ଯେତିକି ବଢ଼ିଲା, ଧର୍ମକୁ ଆକିଠାର ଶୈଳୀରେ ମଧ୍ୟ ସେହି ମାତ୍ରାର ବିକାଶ ଘଟି ଚାଲିଲା। ଜଣେ ନାମଜାଦା ଆଇସିଏସ୍ ଅଫିସର ଅଶୋକ ମିତ୍ରଙ୍କ ଆତ୍ମଜୀବନୀରେ ପଢ଼ିଥିଲି, ତାଙ୍କ ପିତାମହଙ୍କ ସମୟରେ ଅଣ୍ଡା ଭକ୍ଷଣ ପ୍ରଥମ ଶ୍ରେଣୀର ନହେଲେ ବି ଦ୍ୱିତୀୟ ଶ୍ରେଣୀର ପାପ ଭାବରେ ଗଣ୍ୟ ହେଉଥିଲା ଏବଂ ଭକ୍ଷକ ଧର୍ମଚ୍ୟୁତ ବିବେଚିତ ହେଉଥିଲେ। ଅତଏବ ଏକାନ୍ତ ଅଣ୍ଡାପ୍ରିୟ ପିତାମହ ଆବକ୍ଷ ଗଙ୍ଗାରେ ଦଣ୍ଡାୟମାନ ରହି ଗଣ୍ଡାଏ ସିଦ୍ଧ ଅଣ୍ଡା ଗୋଳାହ ଧରଣ କରୁଥିଲେ। ପାପ ତାଙ୍କୁ ଆଲିଙ୍ଗନ କରୁଥାଏ, କିନ୍ତୁ ତତ୍କ୍ଷଣାତ୍ ପବିତ୍ର ଗଙ୍ଗା ସ୍ରୋତରେ ଧୋଇ ହୋଇଯାଉଥାଏ। ଆଧ୍ୟାତ୍ମିକତାରୁ ହିଁ ଯେଉଁ ଧର୍ମର ଉଦ୍ଭବ ଏବଂ ଅଜ୍ଞାନରୁ ମୁକ୍ତିର ମାର୍ଗରେ ସନ୍ଧାନ ଓ ପ୍ରଦର୍ଶନ ଥିଲା ଯେଉଁ ଧର୍ମର ଆଭିମୁଖ୍ୟ, ତାହା ନାମରେ କେତେ ପ୍ରହସନ ଚାଲିଆସୁଛି ଏସବୁ ତାର କିଞ୍ଚିତ୍ ଆଭାସ ମାତ୍ର। କିନ୍ତୁ ଆଧ୍ୟାତ୍ମିକତା ଯୁଗେ ଯୁଗେ ବ୍ୟକ୍ତିଗତ ଅଭିପ୍ସା। ଆମେ ସାଧାରଣତଃ ଯେଉଁ ମନ ପ୍ରାଣ ଅଧ୍ୟୁଷିତ ଚେତନାରେ ଥାଉ, ତାହାଠାରୁ ନୀରବରେ ଖସିଯାଇ ଆପଣ ଚେତନାର ଗଭୀରକୁ ଯାଇ ଅନ୍ତର୍ନିହିତ ଦିବ୍ୟ ଶକ୍ତି କୁହନ୍ତୁ, ଆତ୍ମା କୁହନ୍ତୁ, ତାହା ସହିତ ସଂଯୋଗ ସ୍ଥାପନ ହିଁ ସେ ଦିଗରେ ଅପରିହାର୍ଯ୍ୟ ପଦକ୍ଷେପ। ଜଣେ ସମାଜରେ ରହି ଆଧ୍ୟାତ୍ମିକ ଜୀବନଯାପନ କରିପାରେ, ବାସ୍ତବରେ ତାହା ହିଁ ହୋଇପାରେ ତାର ସାଧନା। ଆପଣଙ୍କ ଆଧ୍ୟାତ୍ମିକ ପ୍ରୟାସ ବିଜ୍ଞପିତ ହେବାର କାରଣ ନାହିଁ, ତାହା ଏକାନ୍ତ ଅନୁଚିତ ମଧ୍ୟ। ଆଧ୍ୟାତ୍ମିକ ବିକାଶ ଆମ ମୂଲ୍ୟବୋଧ ବଦଳାଇ ଦିଏ, ଅନ୍ୟାୟ ସ୍ୱାର୍ଥ ସର୍ବସ୍ୱତା ଇତ୍ୟାଦିରୁ ସ୍ୱତଃସ୍ଫୁର୍ତ୍ତ ଭାବେ ଆମ ଆଗ୍ରହ ଓହରି ଆସେ। ଅହଙ୍କର ପ୍ରାଦୁର୍ଭାବ ହ୍ରାସ ହେବା ସଙ୍ଗେ ସଙ୍ଗେ ବହୁ ଅଭିମାନ ଜନିତ ଅଶାନ୍ତିରୁ ମୁକ୍ତି ମିଳେ। କଥାଟିଏ ପ୍ରାସଙ୍ଗିକ ହୋଇପାରେ, ସ୍ୱଧର୍ମ ସହ ଆନୁଷ୍ଠାନିକ ଧର୍ମର ସମ୍ପର୍କ ନାହିଁ। ଧରନ୍ତୁ ଜନ୍ମ ଜନ୍ମ ଧରି ଚାଲିଥିବା ବ୍ୟକ୍ତିଗତ ବିକାଶରେ ଜଣେ ଏପରି ଏକ ଚେତନା ସ୍ତରରେ ପହଞ୍ଚିଥିବ ଯେତେବେଳେ ସେ ନିଜର ବିରାଟ ସ୍ୱାର୍ଥ ପାଇଁ ମଧ୍ୟ କାହା ପ୍ରତି ବିଶ୍ୱାସଘାତକତା କରିପାରିବା ସ୍ୱାଭାବିକ ହେବ ନାହିଁ। କିନ୍ତୁ ଜଣକ ଭିତରେ ବା ଅଜ୍ଞାତରେ ମଧ୍ୟ ବହୁ ଦୁର୍ବଳତା ଲୁଚି ରହିଥାଏ। ସଙ୍ଗ ପ୍ରଭାବରେ ହୁଏତ ସେମିତି ଦୁର୍ବଳତା ସାମୟିକ ଭାବରେ ତା ମତିକୁ ଆଚ୍ଛନ୍ନ କଲା ଏବଂ ସେ ବିଶ୍ୱାସଘାତକତା କଲା। ସେଭଳି ବିଚ୍ୟୁତି ସକାଶେ ତାକୁ କଠୋର ମୂଲ୍ୟ ଦେବାକୁ ପଡ଼ିପାରେ। ଅବଶ୍ୟ ଦିବ୍ୟ କୃପା ଜଣକୁ ସେଭଳି ଆତ୍ମଘାତୀ ପଦକ୍ଷେପରୁ ଠିକ୍ ମୁହୂର୍ତ୍ତରେ ନିରସ୍ତ କରିପାରେ। ସାରଳା ମହାଭାରତରେ ଉଲ୍ଲେଖିତ ସୁପ୍ରାଚୀନ ଲୋକକଥାଟି ମନେ ପକାନ୍ତୁ। ଜାଳେଣୀ କାଠ ବିକି କୁଟୁମ୍ବ ପାଳୁଥିବା ଲୋକଟିଏ କ୍ରମାଗତ ବର୍ଷା ଯୋଗୁଁ ଶୁଖିଲା କାଠ ନ ପାଇ ମନ୍ଦିର ଭିତରେ ଥିବା ଦିଅଙ୍କ କାଠ ମୂର୍ତ୍ତି ଚିରିବାକୁ କୁଠାର ଉଦ୍ୟତ କରନ୍ତେ, ଏକ ଅଶରୀରୀ ବାଣୀ ତାକୁ କହିଦେଲା କି ତେଣିକି ସେ ପ୍ରତ୍ୟହ ନଈରେ ବୁଡ଼ ପକାଇ ଉଠିବା ବେଳକୁ ତା ମୁଠାରେ ସୁନା ମୁଦ୍ରାଟାଏ ଥିବ। ଲୋକଟି ଦିଅଙ୍କୁ ଅବ୍ୟାହତି ଦେଲା ଏବଂ ଅଚିରେ ବନିଗଲା ବିରାଟ ଧନୀ। ତାର ଅତ୍ୟନ୍ତ ଗରିବ ପଡ଼ୋଶୀ ଜଣେ ବ୍ରାହ୍ମଣର ଧର୍ମପତ୍ନୀ ଧନୀକର ସ୍ତ୍ରୀଠାରୁ ରହସ୍ୟଟି ଆଦାୟ କରିନେଇ ସ୍ୱାମୀଙ୍କୁ ଅନୁରୂପ ପଦକ୍ଷେପ ନେବାକୁ ପ୍ରବର୍ତ୍ତାଇଲେ। ନିଶାର୍ଦ୍ଧରେ ସ୍ୱାମୀ ଯାଇ ଥର ଥର ହାତରେ କୁଠାର ଉଦ୍ୟତ କରିବା ବେଳକୁ ଚେତା ହରାଇଲେ ଓ ଶୁଣିଲେ ଦିଅଙ୍କଠାରୁ ଧମକ, ମୂଢ଼, ତୋ ସ୍ୱଧର୍ମ କ'ଣ ତୋତେ ଏମିତି କାମ କରାଇ ଦିଅନ୍ତା? ପଳା,
ସ୍ୱାଭାବିକ ଜୀବନ ସଂଗ୍ରାମ ଭିତରେ ତିଷ୍ଠି ରହ। ତାହାରି ଭିତରେ ତୋର ପ୍ରକୃତ ପ୍ରଗତି ହେଉଥିବ। ଅବିସ୍ମରଣୀୟ ଗୀତାର ଚେତାବନୀ, ସ୍ୱଧର୍ମରେ ଅଟଳ ରହି ବରଂ ମୃତ୍ୟୁ ହେଉ। ଅନ୍ୟର ଧର୍ମ ଅନୁସରଣ କରିବା ଏକ ଭୟାବହ ପଦକ୍ଷେପ।